ଜୟ ଜଗନ୍ନାଥ ସେବା ସଂଗଠନ ପାଦ ଦେଲେ କଳ୍ପନା ଦେବୀ ଜରାନିବାସରେ, ସେବା ପାଇଲେ ବୁଢ଼ା ବାପା ମା, ଖୁସିରେ ଆତ୍ମହରା ହେଲେ ଜରାନିବାସର ଅନ୍ତେବାସୀ। ଆଜି ଓଡ଼ିଶାର ଏକ ଅଗ୍ରଣୀ ସାମାଜିକ ସଂଗଠନ ଅଲ୍ ଓଡ଼ିଶା ଜୟ ଜଗନ୍ନାଥ ସେବା ସଂଗଠନ ପକ୍ଷରୁ ଭଦ୍ରକ ଦୈସିଂରେ ଥିବା କଳ୍ପନା ଦେବୀ ଜରାନିବାସରେ ସେବା ଓ ସହାୟତା ପ୍ରଦାନ କରାଯାଇଛି। ଏ ସଂଗଠନର ସଦସ୍ୟମାନେ ବୃଦ୍ଧାଶ୍ରମରେ ପହଞ୍ଚି ଆଶ୍ରମରେ ଥିବା ସମସ୍ତ ଅସହାୟ ବୁଢ଼ା ବାପା ମାଙ୍କୁ ସେବା ଯୋଗାଇ ଦେଇଥିଲେ। ପରେ ଆଶ୍ରମରେ ଥିବା ସମସ୍ତ ଅନ୍ତେବାସୀଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ଆୟୋଜନ କରିଥିଲେ। ନିଜର ଭଗବାନ ହେଉଛନ୍ତି ବାପା ମା, ସେମାନଙ୍କୁ ପରିଣତ ବୟସରେ ବୃଦ୍ଧାଶ୍ରମକୁ ନ ପଠାଇ ସେମାନଙ୍କର ସେବା କଲେ ପୁଣ୍ୟ ମିଳିଥାଏ। ତେଣୁ ନିଜ ପିତାମାତାଙ୍କୁ ପରିଣତ ବୟସରେ ଜରାନିବାସରେ ନ ଛାଡ଼ିବାକୁ ସମସ୍ତ ପୁଅ ଝିଅମାନଙ୍କୁ ସଂଗଠନର ସଦସ୍ୟମାନେ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିଥିଲେ। ତେବେ ଏଭଳି ସେବା ପାଇଁ ଅନ୍ତେବାସୀମାନେ ସଂଗଠନର ସଦସ୍ୟମାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ମୋ ନାଁ ହେଉଛି ସୁବ୍ରତ କୁମାର ସାମନ୍ତରାୟ। ଆଜି ଆମେ ଆସିଯାଇଛୁ ଭଦ୍ରକ ଡିଷ୍ଟ୍ରିକ୍ଟ କଳ୍ପନା ଦେବୀ ଜରା ନିବାସ। ଆଜି ମା ବାପାଙ୍କର ସେବା କରିବା ପାଇଁ ଆମ ଟିମ୍ ଆଜି ଆସିକି ପହଞ୍ଚି ଯାଇଛି। ଆଉ ଏବେ ଆମ ସେବା ଆରମ୍ଭ ଚାଲିଛି, ଆଉ ଆମେ ସେବା କରି ବି ସାରିଲୁଣି। ଆମର ଜୟ ଜଗନ୍ନାଥ ସେବା ସଂଗଠନ ପରିବାର ଆଜି ପହଞ୍ଚି ଯାଇଛି ଆସିକି ଭଦ୍ରକ। ଆଜି ଏଠି ଆମେ ଆସିଛୁ ବାପା ମାଆଙ୍କର ସେବା କରିବା ପାଇଁ। ଆମେ ସେବା କଲୁ, ମା ମାନଙ୍କୁ ସେବା କଲୁ, ବାପା ମାନଙ୍କର ସେବା କଲୁ। ଆଉ ଅଛି ଆଉ ତାଙ୍କୁ ଖାଇବା ପିଇବା ସବୁ ଇଏ କରିକି ଆମେ ଯିବୁ। କପଡ଼ା, ହଁ, ଲୁଗା, ମା ମାନଙ୍କୁ ଲୁଗା ଦେଇଛୁ, ଆଉ ବାପାମାନଙ୍କୁ ଗଞ୍ଜି ଆଉ ଗାମୁଛା ଏସବୁ ଦେଇଛୁ। ଆଉ ଏଇଟା ଆମର 2 ବର୍ଷ ହେଇଗଲା ଏଇ କାର୍ଯ୍ୟକ୍ରମ। ଏବେ ବହୁ ଜାଗାରେ, ଏବେ ଆମ ଭୁବନେଶ୍ୱରରେ ବି ଦିଆହେଇଛି, ଆଶ୍ରମରେ ବି ଦିଆହେଇଛି। ଆମେ ବି ବାହାନଗା ବି ଆସିଛୁ। ବଡ଼ ଭିଜୁଆଲ୍ ଆମର ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ଆମେ ସେଠିକି ବି ଯାଇଥିଲୁ ବାଲେଶ୍ୱର। ସେଠି ବି ଆମେ ସାହାଯ୍ୟ କରିକି ସବୁ ଯୋଗିଆ ଯୋଗି କରିକି ଆସିଥିଲୁ। ଆମର ମୂଳ ଲକ୍ଷ୍ୟ କ'ଣ? ଆମ ନିଜେ ମାନେ ମୁଁ ଜଣେ ଗୋଟେ ହାତରେ କେବେ କିଛି କାମ କରିପାରିବିନି, କାହିଁକିନା ଆମର 2ଟା ହାତ ମିଶିଲେ ଆମେ ସେଇଟାକୁ ଆଗେଇ ଯିବୁ। ଆଉ ଗୋଟେ ଟଙ୍କାଟେ ବି ଆମେ ଘର ପାଇଁ ସାହାଯ୍ୟ, ଘର ଚଳେଇକି ବି ଟଙ୍କାଟେ ଯେଉଁଟା ସଞ୍ଚୟ କରୁଛୁ, ସେଇଟା ଆମେ ସାହାଯ୍ୟ କରୁଛୁ ସେଇଟା। ମୋ ନାଁଟା ଦେବେନ୍ଦ୍ରନାଥ ଦାସ। ମୁଁ ଏ ସଂଗଠନରେ ଗୁଣ୍ଡୁଚି ମିଶା ଭଳି ଜଣେ ଛୋଟିଆ ସଦସ୍ୟ ଜଣେ କାମ କରୁଛି। ତେଣୁ ଆଜି ଏ ପବିତ୍ର ଦିନରେ ଅଲ୍ ଓଡ଼ିଶା ଜଗନ୍ନାଥ ସେବା ସଂଗଠନ ତରଫରୁ ଏଠାରେ ଯେଉଁ ବାପା ମାଆମାନଙ୍କୁ ସେବା ଯୋଗାଇଲେ, ଏହି ସଂଗଠନକୁ ମୁଁ ମୋର ଆନ୍ତରିକତା ତରଫରୁ ବହୁତ